ସରପଞ୍ଚକୁ ଫୋନ କରି କରି ଏଠି କାହିଁ କହିବି, ଚାଲୁନ ସିଆଡ଼ିକି। ସେଇଠି ସିଆଡ଼େ କହିବ। କହି ମୁଁ ବା ସେୟା ଗଲେ ଆମ ମାନେ ଯୋଉ ବୈଶାଖୀ ଦେଶରେ ମରିଗଲୁ, ପାଣି ଟୋପେ ମିଳିଲାନି। ଆଉ ଭୋଟ ନେଲା ବେଳକୁ ଗାଁରେ ଲାଇନ୍ ଲାଗୁଛି ସମସ୍ତେ। କଣ ସେଥିରେ ଲାଭ ଅଛି କହିଲ ଦେଖି ମତେ? ତୁ କଣ, ତେମେ କଣ ବାଡଉଛ? ମୁଁ ବା ଏମିତି ବାଡେଇବି। ଆଇଥିଲେ ଦିଟା କାନ ମଡି ମଡି କଲେ, ଇଏ ବୁଢୀଟା ଗାଁରେ ଏଭଳିଆ କଥା, ଏ ବୁଢୀ ଯାହା କହୁଛି ସତ, ଏ ବୁଢୀ ହାରାମି, ଏମିତି ବୋଲେ। ଯା, ଆମେ ତ ମଲାଣୁ ଆସି ବୟସ କେତେ ହେଲାଣି, ଆଉ ଦୌଡ଼ି ଆଉ ହୁଅନ୍ତି ଭୋଟ ପାଇଁ। ପିଲାମାନେ କେରଳରେ କିଏ ମରୁଛି ବଞ୍ଚୁଛି, କାହା ବାପାକୁ କିଏ ଦେଖୁନି, କାହା ମାଆକୁ କିଏ ଦେଖୁନି, ତାଙ୍କ ପାଇଁ ତ କିଛି ନାହିଁ। ମା ମାନଙ୍କୁ 500, ଏ ଯୋଉ ଗ୍ରୁପ କରିକି ମା ମାନଙ୍କୁ 500 ନିଅ, ଆଉ ମା ମାନଙ୍କର କଣ ହବ? ଆରେ ପିଲାମାନେ ତ କେରଳ ଗାଁରେ ମଲେଣି, ତାଙ୍କ ପାଇଁ କିଛି ଆମ ଓଡ଼ିଶାରେ କରୁନା। ସେତକ ତ କିଛି ନାହିଁ ଟୋଟାଲି। ଆଉ ଏତିକି ବେଳକୁ ଆଉଛ ସମସ୍ତେ, ଆସ ଆମକୁ ଭୋଟ ଦିଅ, ନୋଟ ଗଣି ଦଉଛ କାହାକୁ 100 200। ଆମ ପିଲା ପାଠ ପଢିଲେ ସତରେ ବା ଗୋଟେ ପୁଅ, ସେ ଭୁଆଁର ଗୋଟେ ପୁଅ, ତାର ଗୋଟିଏ ପୁଅ, ବାପା ମା ଅଖା ଲୋଡ କରି ମରିଗଲା, ତା ବଂଶ ବୁଡ଼ିଗଲା ନା ନାଇଁ? କାହିଁକି ଆମ ଆରି ଭିତରେ କିଛି କରୁନା? କିଛି ତ କରୁନା। ଏ ଆଉ ଇନ୍ଦିରା ଆବାସ, ଆମେ ତ କହୁଛୁ ଆମେ ଗଛ ମୂଳରେ ରହିବୁ, ଆମ ପିଲା ମଣିଷ ହୁଅନ୍ତୁ। ସେ ଇନ୍ଦିରା ଆବାସ ପାଇଁ ଆମର କୁଡ଼ିଆରେ ରହିବୁ। ଆମର ଏତିକି ହଉଛି ଆପତ୍ତି ଅଛି। ଆମ ପିଲା, ଓଡ଼ିଶା ପିଲା ଯେମିତି ଓଡ଼ିଶାରେ ରୁହନ୍ତି। ଓଡ଼ିଶା ପିଲା ଓଡ଼ିଶାରେ ରହିବେ ଆମ ବୋଲିକି ତ ସମସ୍ତେ ଜାଣୁଛନ୍ତି। ତମେ ଏ ଯୋଉ ରାଜନୀତି କରୁଛ, ଯୋଉ ନେତା, ତମର କଣ